ଗଞ୍ଜାମ ଜିଲ୍ଲା ଖଲିକୋଟ ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଦଳୀୟ କର୍ମୀଙ୍କ ବିରୋଧ। ପୂର୍ଣ୍ଣଚନ୍ଦ୍ର ସେଠୀ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଦଳୀୟ କର୍ମୀ। ଆଜି ଭାଟକୁମୁରଡ଼ା ବିଜେପି ମଣ୍ଡଳ ପକ୍ଷରୁ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବାଇଧର ମହାପ୍ରଭୁଙ୍କ ପ୍ରାଙ୍ଗଣରେ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯିବା ସହିତ ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭାଟକୁମୁରଡ଼ା ମଣ୍ଡଳର ବିଜେପି କର୍ମୀମାନେ ଏକତ୍ରିତ ହୋଇ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଛନ୍ତି। ବିଶେଷ କରି ଗତ 9 ମାସ ହେଲା ଖଲିକୋଟ ବିଜେପିରୁ ପୂର୍ଣ୍ଣଚନ୍ଦ୍ର ସେଠୀ ବିଧାୟକ ହୋଇଥିବା ବେଳେ ସେ ନିଜର ମନ ଇଚ୍ଛା କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଦଳୀୟ କର୍ମୀ। ଭାଟକୁମୁରଡ଼ା ମଣ୍ଡଳରେ ରହିଥିବା 8ଟି ପଞ୍ଚାୟତରେ ବହୁ ଉନ୍ନୟନମୂଳକ କାମ ହେଉଥିବା ବେଳେ ଏଥିରେ ଦଳୀୟ କର୍ମୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଯଦି ପୂର୍ଣ୍ଣଚନ୍ଦ୍ର ସେଠୀ ଏଥିରୁ ବିଚ୍ୟୁତ ନ ରୁହନ୍ତି, ତେବେ ବଡ଼ ଧରଣର ବିରୋଧ କରାଯିବାକୁ ଚେତାବନୀ ଦେଇଛନ୍ତି ବିଜେପି କର୍ମୀ। 9 ମାସ ହେଲା ପୂର୍ଣ୍ଣଚନ୍ଦ୍ର ସେଠୀ ବିଧାୟକ ହେଲା ପରେ ସିଏ ତାଙ୍କର ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି। ବିଧାୟକ ବିରୋଧରେ ଆମେ ବସୁଛୁ। ଯୋଉ ପ୍ରକାର ସେ ଦଳ ବିରୋଧୀ ବର୍ତ୍ତମାନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଆରମ୍ଭ କରୁଛୁ, ଆହୁରି ଆଗାମୀ ଦିନରେ ବି କରିବୁ। ଆଜି କିନ୍ତୁ ବିଧାୟକ ଆମର ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଉ ଜିତିଲା ପରେ ଦଳ ଜିତିଛି ସତ, କିନ୍ତୁ ଦଳୀୟ ସାଙ୍ଗଠନିକ ଭିତରେ ସିଏ ଆସିନାହାନ୍ତି, ଚିନ୍ତାଧାରା ଭିତରେ ଆସିନାହାନ୍ତି। ତାଙ୍କର ଚିନ୍ତାଧାରା ଅଲଗା ପ୍ରକାର ଅଛି। ଆଉ ପଞ୍ଚାୟତ ସ୍ତର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର ବିଜେପିର କାର୍ଯ୍ୟକର୍ତ୍ତା ସାଙ୍ଗଠନିକ ବୈଠକ ନ ନେଇ ସେ ଯୋଉ ପଞ୍ଚାୟତ ଯୋଉ ଫଣ୍ଡ ଗୁଡ଼ା ବାଣ୍ଟିଛନ୍ତି, ତା ବିରୋଧରେ ମଧ୍ୟ ସବୁ ପଞ୍ଚାୟତ ପ୍ରତିନିଧିମାନେ ଆମକୁ ଜଣାଇଛନ୍ତି।